ଭଞ୍ଜମାଟି ସାହିତ୍ୟ ପତ୍ରିକା କାର୍ଯ୍ୟାଳୟରେ ଭଞ୍ଜ ଜୟନ୍ତୀ ସମାରୋହ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳାଖୋଳି ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ ଭଞ୍ଜମାଟି ସାହିତ୍ୟ ପତ୍ରିକା କାର୍ଯ୍ୟାଳୟଠାରେ ଭଞ୍ଜ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଭଞ୍ଜମାଟି ସାହିତ୍ୟ ପତ୍ରିକାର ସମ୍ପାଦକ କାମରାଜ ସାହାଣୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭଞ୍ଜବଂଶ ରାଜା ସାହେବ ପ୍ରଶାନ୍ତ କୁମାର ଭଞ୍ଜଦେବ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୟାନିଧି ରାଉତ, ମୁଖ୍ୟ ବକ୍ତା ଭାବେ ଭଞ୍ଜନଗର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୃତିବାସ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ ମହାନ୍ତି, ରବି ଜେନା, ରାଣୀମା ହେମ ମଞ୍ଜୁରୀ ଦେବୀ, ରଘୁନାଥ ସାହୁ, ବ୍ରଜକିଶୋର ପାଢ଼ୀ ଓ ମଦନ ମୋହନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜ ସାହିତ୍ୟ ଓଡ଼ିଆ ଭାଷା ସାହିତ୍ୟର ହୃତ୍ସ୍ପନ୍ଦନ ଶୀର୍ଷକ ଆଲୋଚନାରେ ମଞ୍ଚାସୀନ ଅତିଥିବୃନ୍ଦ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ଗୁରୁ ସୁରେନ୍ଦ୍ର ଦାସ ଓ ଶିଶୁ କଣ୍ଠଶିଳ୍ପୀ ଦୀପିକା ସାହୁ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ କବିକାନୁ ଚରଣ ଘଡ଼ାଇ, ସୁରେଶ ଚନ୍ଦ୍ର ପାଢ଼ୀ, ବସନ୍ତ ବିଷୋଇ, ଶ୍ରୀଧର ମିଶ୍ର, ପ୍ରଭାକର ସ୍ୱାଇଁ ଓ ସୁନିତା ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ଶ୍ରୀଯୁକ୍ତ ସାହାଣୀଙ୍କ ଦ୍ୱାରା ସମ୍ପାଦିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ପୁସ୍ତକ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଥିଲା। ପୁଲସରରେ ଶିଶୁକଣ୍ଠ ଶିଳ୍ପୀ ଦୀପିକା ସାହୁଙ୍କୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣା, ଜିଲ୍ଲା ଖବର।